ଗତ ନଭେମ୍ବର 26, 27, 28 ତିନି ଦିନ ଧରି ଜି ଉଦୟଗିରି ସ୍ଥିତ ଏମ୍ଏମ୍ସିଏସ୍ଟି ଗୁଡରିପଡି ତାମିଲ ଗୃହରେ ଜନବିକାଶ ଅନୁଷ୍ଠାନ କ ନୂଆଗାଁ ତରଫରୁ ଗାଁ ଗହଳି ଡିୟର ଫୁଡ୍ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଓ କ୍ୟାମେରା କିପରି ପରିଚାଳନା କରାଯିବ ତାହା ଶିଖାଯାଇଥିଲା। ପ୍ରଥମ ଦିନ ଜି ଉଦୟଗିରି ସମାଜସେବୀ ଜିଆ ଉଦ୍ଦିନ ମହମ୍ମଦ ଓ ଦ୍ୱିତୀୟ ଦିନ ବିଶିଷ୍ଟ ସମାଜସେବିକା ଶ୍ରୀମତୀ ଫତିମା ମଲ୍ଲିକ ଏବଂ ଶେଷ ଦିନ ଜନବିକାଶ ନିର୍ଦ୍ଦେଶକ ଆଡଭୋକେଟ୍ ମଦନ ସୁଆଲ ସିଂ ଯୋଗ ଦେଇ ଡିୟର ଫୁଡ୍ ମହିଳାମାନଙ୍କୁ ସମାଜସେବା ତଥା ଗାଁର ଉନ୍ନତି ନିମନ୍ତେ ତତ୍ତ୍ୱ ସହିତ ନିଜର ଭାଷା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପରାମର୍ଶ ଓ ଉତ୍ସାହିତ କରିଥିଲେ। ଶେଷରେ ସମାଜସେବୀ ସଦନନ୍ଦ ପର୍ସେଟ ଡିୟର ଫୁଡ୍ ମା'ମାନଙ୍କୁ ଓ ଅତିଥି ତଥା ପ୍ରଶିକ୍ଷଣଦାତାଙ୍କୁ ଧନ୍ୟବାଦ ଦେଇଥିଲେ। ତିନି ଦିନ ଆଉ ମିଟିଂ ଆଟେଣ୍ଡ କରିଛି ଆଉ ମିଟିଂର ସବୁ ଭଲ ଲାଗିଲା ଆଉ ବୁଝିପାରିଲି। କ'ଣ ନୂଆ ଶିକ୍ଷା କଲେ ଆପଣ? ନୂଆ ସବୁ ବି ନୂଆ ଲାଗିଲା ଆଉ। ଆଚ୍ଛା, ଆପଣ ଯଦି ଟ୍ରେନିଂ ପାଇଲେ କିଛି ଗାଁ ପାଇଁ ଆପଣଙ୍କ କାମ କରିବା ଇଚ୍ଛା ଉତ୍ସାହ ଲାଗିଲା? ହଁ। ଆପଣଙ୍କ ଗାଁ ନାମ? ଗାଁ ନାମ ଡକେଡ଼ି। ଡକେଡ଼ି, ହଉ ଠିକ୍ ଅଛି। ଆପଣ ଏମିତି ଟ୍ରେନିଂ ହେଲେ ଆପଣ ଉପଯୋଗୀ ଆଉ ଟ୍ରେନିଂ କରିବା ପାଇଁ ଆପଣ ଇଚ୍ଛା ଅଛି? ଆଗକୁ ବେଶୀ। ହଉ ଠିକ୍ ଅଛି, ହଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଫୁଲବାଣୀରୁ ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ସାଇସତ ନ୍ୟୁଜ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।